नमस्कार अर्गस अपडेट को आपनको स्वागत मु स्मृति लग्ना प्रथमे हेडलाइंस विपद संकेत टपिला सुवर्णरेखा राजघाट रे 10.41 मीटर जल प्रवाहित बालियापाल ब्लॉक रो 6 पंचायत रो 30 रु अधिक गांव पानी खेर रे सेपटे हीराकुद रे 28 टी गेट रे निष्कासित होउछि बन्या जल। प्रधानमंत्री नरेंद्र मोदी 71वां जन्मदिन ट्वीट करी मोदी को जन्मदिन शुभेच्छा जनाइले राष्ट्रपति अमित शाह धर्मेन्द्र प्रधान व मुख्यमंत्री नवीन पटनायक। भुवनेश्वर लिंगराज मंदिर रे 71 दीप प्रज्वलन कला बीजेपी। प्रधानमंत्री जन्मदिन देशव्यापी बीजेपी सेवा समर्पण उत्सव वैक्सीनेशन को विराट अभियान में परिणत करने को केन्द्र स्वास्थ्य मंत्री आह्वान। टीकाकरण को सफल करी मोदी को जन्मदिन उपहार देवा दलीय कर्मी को परामर्श। केन्द्र अर्थमंत्री निर्मला सीतारमण अध्यक्षत आज बस 45वां जीएसटी परिषद बैठक लखनऊ में अनुषित होगा। मीटिंग में बहु गुरुत्वपूर्ण निष्पत्ति पेट्रोल डीजल को जीएसटी अंतर्भुक्त नहीं हो पारे आलोचना। राज्य में दिनक 628 कोरोना आक्रांत चिन्हट संगरोध 367 स्थानीय अंचल 261 आक्रांत 18 वर्ष कम बयस 96 जन पॉजिटिव। राज्य में संक्रमित संख्या 1,18,926 को वृद्धि पुणी 4 जीवन नहीं महामारी। ट्रक मालिक संघ पक्षर 12 घंटिया सुंदरगढ़ सहर बंद पालन चारि दफा दाबी से सका 6-12 घंटिया बंद सहरर राणी बगीचा टोलगेट कॉलेज बाईपास अवरोध। चांदीपुर क्षेपणास्त्र घाटी तथ्य लिक्र तनाघना बालेश्वर एनआईएर दुईजिया टीम छानभिन सेपटे घटन संप्रक्त कि आउ के स्थायी कर्मचारी तदंत कर क्राइमब्रांच। संपूर्ण खबर को आसीबा फुलुची सुवर्णरेखा बालेश्वर जिला राजघाटे विपद संकेत टपिछि एबे सुवर्णरेखार 10.41 मीटर बन्या जल प्रवाहित होउछि। सेठारे विपद संकेत रहिछि 10.36 मीटर गालुडीह ब्यारेज दे 6100 क्यूसेक बन्या पानी निष्कासित होउछि जहाद्वारा भोगराई ब्लॉक 40 गाँ बालियापाल ब्लॉक 30 गाँ प्रभावित होउछि। नदी अवबाहिकार तळी अंचल जलमग्न होइथिबा देखिबा को मिलछि। सुवर्णरेखा नदीर उपर मुंडे प्रबल पा प्रवाहित होबे तलिया अंचल बन्या देखा मिलूँ किसी स्थान में रास्ता उपरे पानी प्रवाहित तबे स्थिति उपरे नजर रखी जिला प्रशासन। प्रशासन पक्ष उच्च स्थान को ना ना किसी कहना टोटाली लुक प्राय आम विष्णुपुर फुल पंचायत विष्णुपुर बाल्यापाल बढ़ी चल जो गत बनिया गला से तो किसी करें बड़ बनिया ए बड़ बनिया भी किसी भी करना आम ये टीका आगु देखुल आपड़ो ये आसते मत लगुच बनिया पा उपभोग करने आसते लोकों हितपाई आसी नए। विपद संकेत उपरे प्रवाहित होउछि बैतरणी नदीर जलस्तर भद्रक आखुआपदा निकटठारे विपद संकेत 17.83 मीटर एबे 18.11 मीटर रे जल प्रवाहित होउथबा कहा जाउछि। उपर मुंडरे पानी खसुथिले भी तळ मुंडरे पानी बढ़िबारे लागिछि। बन्या जोगु विभिन्न गाँ रास्त पानी चलुछि। भंडारी पोखरी ब्लॉक 5 पंचायत नपंग सोलमपुर रहणिया कुरी गाँ एथिसहित आहुरी अनेक पंचायत रे थिबा गाँ गुड़िकर पानी पशिछि। अन्यपटे मल्ली महारा एवं गौरांगपुर एस्केप दे बन्या जल धामनगर ब्लॉक रे पसुछि। बन्या पानीर प्रखर स्रोतरे भासी जाई युवक मृत जाजपुर जिला बरी ब्लॉक ईशानपुर पंचायत अभावन्य घटना। लघुचा वर्षार गाँ रास्ता सबुठी पशिछि पानी। गतकाली शंकराकुल गाँवर रंजनकर घर को फेरुथबा बेले प्रखर स्रोतरे भासी जाइथिले फळरे तांकर मृत्यु होइथिला। लघुचाप जनित लगाण वर्षा जोगु कांथ भुसुड़ी भांगिला चाळघर अल्पके बर्तिले परिवार लोक। गंजाम जिला पोलिसरा ब्लॉक ढुंकापड़ा गाँवर शिवशंकर साहिरे एक चाळ कुड़िया घरे परिवार को नहीं बसवास करुथबा पूजा सेठी घर भांगी जाइछि। परिवार रे गोटे दिव्यांग पुओ व गोटे अंध नाती रहिबा सह नवजात शिशु को नहीं कौटी केमिति रहिबे बोली चिंतारे
ପୂଜା ସେଠି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆବାସ ଗୃହ ଯୋଗାଇ ଦେବାକୁ ନିବେଦନ କରୁଛନ୍ତି ପରିବାର ଲୋକ। ଏତିକି ଘର ଦ୍ୱାର ଛୋଟ ଝିଅଟେ ଆମର ଜନ୍ମ ହେଇଛି ଯେ ଛୋଟ ପିଲାଟେ ଅଛି ଆମେ ଫାସିଗଲୁ ସବୁ ଆମେ ଅନ୍ଧାର ରାତିରେ ଆମେ କୁଆଡ଼େ ଯିବୁ କେମିତି ଚଳଣି କରିବୁ ଆମେ କେମିତି ଖାଇ ପିଇକିରି କେଉଁଠି ରହିବୁ କିଛି ନହେଲେ ତାର ପେଟ ପୋଷଣା ହେଲେ ଯିବ ଆମର ଘର ନାହିଁ କି ଦୁଆର ନାହିଁ ଆମର କନା ନାହିଁ କି ଖଦି ନାହିଁ ସବୁଗୁଡ଼ୁ ଗାଁରୁ ବାହାର ଆମେ ଆର ଘର ନାହିଁ ଦୁଆର ନାହିଁ ଆମ କଥା କିଏ ଶୁଣୁନାହିଁ ସରପଞ୍ଚକୁ କହିଲାଣି କହିଲାଣି ବିଡ଼ି ହେରିକା କହିଲାଣି କିଏ ହେଲେ ଶୁଣୁନାହାନ୍ତି ମୁଁ ଚାଳ କୁଡ଼ିଆରେ ପଡ଼ିକିରି ଅଛି ଏତା ବନ୍ୟା ଝଡ଼ି ହେଲୁ ଭାଗିଗଲା ଆମର ଲେଡ଼ିଜ୍ ଲୋକ ସମସ୍ତେ ଘର ଭିତରେ ଥିଲେ ଆମେ ଜେଣ୍ଟସ୍ ମାନେ ବାହାରେ ଥିଲୁ ଘରେ ଯେତେବେଳେ ସାଉଣ୍ଡ ହେଲା ଆମେ ଆସିଲୁ ଦେଖିବା ପାଇଁ ଦେଖିଲା ପରେ ଘରେ ବାହାରେ ଏକା ଅଛୁ ଘର ପଡ଼ିଗଲା ମାଡ଼ ହେଇଗଲା ସମସ୍ତେ ମାଡ଼ ହେଇନି କାହାକୁ ଆମେ ବାହାରେ ସମସ୍ତେ ଅଛନ୍ତି ଘରେ ପଡ଼ିଗଲା ସାଉଣ୍ଡ ହେଲାରୁ ଆମେ ଥାଇ ପଳେଇ ଆସିଲୁ ବାହାରକୁ। ବ୍ରହ୍ମପୁର ମୁଖ୍ୟ ରାସ୍ତା ଗୋକର୍ଣ୍ଣପୁର ବ୍ରିଜ୍ ନିକଟରେ ଘଟିଯାଇଛି ଅଘଟଣ। ଶୌଚ କରିବାକୁ ଯାଇଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଦୁଇଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇଜଣ ମହିଳା ଗୋକର୍ଣ୍ଣପୁର ଗାଁର ତମାଳ ବିନ୍ଧାଣୀ ଏବଂ ଚିନାରୀ ବାଙ୍ଗାରୀ। ସ୍ଥାନୀୟ ଲୋକ ଟାୟାର ଜାଳି ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଛନ୍ତି ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 628 ଜଣ କରୋନା ପଜିଟିଭ ଚିହ୍ନଟ। ସେମାନଙ୍କ ଭିତରେ 18 ବର୍ଷରୁ କମ୍ ବର୍ଗର 96 ଜଣ ନୂଆ ଆକ୍ରାନ୍ତଙ୍କ ଭିତରୁ 367 କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 261 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 291 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସମୁଦାୟ କରୋନା ପଜିଟିଭ ସଂଖ୍ୟା 1,18,926। ଅନ୍ୟପକ୍ଷରେ କରୋନାରେ ଆଉ 4 ଜଣଙ୍କ ଜୀବନ ଯାଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,122 ବୃଦ୍ଧି। 4 ମୃତକଙ୍କ ଭିତରେ କଟକ, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁରରୁ ଜଣେ ଲେଖାଏଁ ଅଛନ୍ତି। ଏଥିସହିତ କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 823 ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 1484, ଭଦ୍ରକରେ 141, ଜଗତସିଂହପୁରରେ 296 ବୃଦ୍ଧି ପାଇଛି। ଦୁଇଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଭୁବନେଶ୍ୱର ତହସିଲ ଅଫିସ। ଗୋଟିଏ ଦିନରେ ଏକାଧିକ କୋଭିଡ୍ ପଜିଟିଭ୍ ଚିହ୍ନଟ ଯୋଗୁଁ ଅଫିସକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ସବ୍ କଲେକ୍ଟର ଅଫିସରୁ 4 ଜଣ କୋଭିଡ୍ ପଜିଟିଭ୍ ହୋଇଥିବା ବେଳେ ଭୁବନେଶ୍ୱର ତହସିଲ ଅଫିସରୁ 3 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଅଫିସକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ନେଇ ସୂଚନା ଦେଇଛି ବିଏମ୍ସି। ବାବଦରେ ଅଧିକ ସୂଚନା ପାଇଁ ସତର୍ପା ସାମନ୍ତରାୟ ଆମ ରିପୋର୍ଟର ଫୋନ ଲାଇନ୍ରେ ଅଛନ୍ତି। ସତର୍ପା, କ'ଣ ସୂଚନା ରହୁଛି? ଦେଖନ୍ତୁ ସ୍ମୃତିଲଗ୍ନା, ଯଦି କହିବା ଆସନ୍ତାକାଲି ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱର ଯୋଉ ରହିଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ତହସିଲ ଅଫିସକୁ ସିଲ୍ କରାଯାଇଛି। ଗୋଟିଏ ଦିନରେ ଏକାଧିକ ପଜିଟିଭ ଯେତେବେଳେ ବାହାରିଛନ୍ତି, ଏକାଧିକ ପଜିଟିଭଙ୍କ ସଂଖ୍ୟା ବାହାରିବା ଫଳରେ ମହାନଗର ନିଗମ ତରଫରୁ ନୋଟିସ୍ ଯାଇଛି ଏବଂ ଅଫିସକୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ଯଦି ଅଫିସର ମ୍ୟାନେଜମେଣ୍ଟ ଚାହୁଁଛି ଆହୁରି ଏହି ସିଲ୍କୁ ବୃଦ୍ଧି କରିବା ପାଇଁ ଆହୁରି ସୂଚନା ମିଳିଛି ଏବଂ ଅଫିସକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ପରେ ଏବଂ ଯୋଉ ଅନ୍ୟ ଯୋଉ ରହିଛନ୍ତି ଅଫିସର ଷ୍ଟାଫ୍ ସେମାନଙ୍କର କୋଭିଡ୍ ଟେଷ୍ଟ ହେଲା ପରେ ହିଁ ଅଫିସ୍ ଖୋଲିବ ବୋଲି ଯାହା ବର୍ତ୍ତମାନ ସ୍ଥିତିରେ ସୂଚନା ମିଳିଛି। ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ଯଦି ସବ୍ କଲେକ୍ଟର ଅଫିସରେ 4 ଜଣ କୋଭିଡ୍ ପଜିଟିଭ ଏବଂ ତହସିଲ ଅଫିସରୁ 3 ଜଣ କୋଭିଡ୍ ପଜିଟିଭ ବାହାରିଛନ୍ତି ଏବଂ 7 ଜଣ କୋଭିଡ୍ ପଜିଟିଭ ଯେତେବେଳେ ବୋଲି ବାହାରିଛନ୍ତି, ତେଣୁ ବିଏମ୍ସି ପକ୍ଷରୁ ନୋଟିସ୍ ଗତକାଲି ଦେଖନ୍ତୁ କୋରୋନା ଗ୍ରାଫ ଧୀରେ ଧୀରେ ତଳମୁହ ହଉଥିଲେ କି ଗୋଟେ ଗୋଟେ ଜାଗାରେ ଅଫିସ ମାନଙ୍କ ସଂଖ୍ୟା ବଢୁଛି, ତେଣୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୁଣି ଥରେ ସତର୍କତା କରାଯାଇଛି କି ମାସ୍କ ଏବଂ ସାନିଟାଇଜରକୁ ପୁଣି ଥରେ ବାଧ୍ୟତାମୂଳକ କରାଯାଇଛି। ଏବଂ ସବୁଠାରୁ ବଡ଼ ଖବର ବହୁତ ବହୁତ ଧନ୍ୟବାଦ ସତ୍ୟପା ସବିଶେଷ ସୂଚନା ପାଇଁ। ସତ୍ୟପା ସାମନ୍ତରାୟ ଆମ ରିପୋର୍ଟର ଯାହା ସୂଚନା ଦେଉଥିଲେ ଯେ ଗୋଟେ ପକ୍ଷରେ ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲାଗିଛି ବା ନିୟନ୍ତ୍ରିତ ରହିଛି, କିନ୍ତୁ ଏଭଳି ଭାବରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସ କଥା କୁହନ୍ତୁ ଯୋଉଠୁ ଏକାଧିକ
ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାକୁ ସିଲ୍ କରିଛି ବିଏମ୍ସି ଏବଂ ସମସ୍ତେ ସାନିଟାଇଜର ୟୁଜ୍ କରିବା ସହିତ ସାମାଜିକ ଦୂରତା କଟକଣାକୁ ମାନିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ରେଲ କୁଶଲ ବିକାଶ ଯୋଜନାର କାର୍ଯ୍ୟକ୍ରମ ହେଉଛି ସେଠାରେ ଉଦ୍ଘାଟନରେ ଏ ଅବସରରେ ଯୋଗ ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନରେବୁଲ ମିନିଷ୍ଟର ଅଫ୍ ରେଲୱେ ଏବଂ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବାକୁ ଯାଉଛି। ऐसे ही सिग्नलिंग इंस्टॉलेशंस में पहले हमारे जो भी थे वो मैकेनिकल इंटरलॉक सिग्नल्स थे, उसके बाद अब आप धीरे धीरे करके आपने चेंज किया पैनल इंटरलॉकिंग, इलेक्ट्रॉनिक इंटरलॉकिंग, फिर कम्युनिकेशन बेस्ड ट्रेन कंट्रोल, ऑटोमेटिक सिग्नलिंग और अभी हम कवच की बात कर रहे हैं। तो ये सभी सारे जो चेंजेस हुए सालों में उसमें सबसे अहम योगदान हमारे स्टाफ का रहा है, क्योंकि ये सारे चेंजेस तभी संभव थे जब मेंटेनेंस के पॉइंट ऑफ व्यू से, मेंटेनेबिलिटी के पॉइंट ऑफ व्यू से हम लोग अपने आप को अलाइन करें। साथ ही साथ हमने ना सिर्फ अपने स्टाफ के लिए ये अलाइनमेंट किया टेक्नोलॉजी में जो भी बदलाव आता गया हमने सीखा, साथ ही साथ जो हमारे पिछड़े हुए लोग हैं, जो पूरे देश में हमारे फैले हुए लोग हैं, उनका उनकी योग्यता का उनके कौशल को अपग्रेड करने के लिए ये एक हमारा कदम है। और ये कदम हमने पूरे देश में, अगर आप देख लें पूरे देश में, चाहे अमृतसर से शुरू करें, चेन्नई ले लें, कोयम्बटूर ले लें, वेस्टर्न साइड में दाहोद है, जोधपुर है, और अगर आप मेनर साइड में जाएं नॉर्थ ईस्टर्न स्टेट्स की तरफ जाएं तो डिब्रूगढ़, पूरे देश में आज ये हम ट्रेनिंग को लॉन्च कर रहे हैं। ये खास तौर से उन लोगों के लिए है जो हमारे पिछड़े जाति हैं, पिछड़े लोग हैं, उनको हम ट्रेनिंग दे सकें, उनकी योग्यता उनकी स्किल को डेवलप कर सकें, जिससे कि वो कुछ काम उनको अच्छा कार्य मिल सके, उनका अपना डेवलपमेंट हो सके। तो ये जो बदलाव है ये हमारे ऑनरेबल प्राइम मिनिस्टर, हमारे ऑनरेबल मिनिस्टर साहब की एक इंस्पिरेशन थी कि ये हम लोग इसको शुरू करें और बड़े पैमाने पर करें, क्योंकि तो उसी का रिजल्ट हमको देखने को मिलेगा। तो ये जो ट्रेनिंग कोर्स है जो आज बनारस में से लॉन्च हुआ, लेकिन बाकी सारे सेंटर्स में हो रहा है, मैं एक बार आप सबको फिर से बधाई देता हूँ और उम्मीद करता हूँ कि जो हमारे डेडिकेटेड सेट ऑफ इंस्ट्रक्टर्स हैं, ऑफिसर्स हैं, सुपरवाइजर्स हैं, ये सब मिल के इस योजना को हमने शुरू की है, इसका सक्सेसफुल कार्यान्वयन करेंगे। धन्यवाद। जय हिंद। अब मैं मंत्री जी से निवेदन करती हूं कि इस रेल कौशल विकास योजना को अपने कर कमलों द्वारा लॉन्च करें। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ପ୍ରେସମିଟ୍ କରୁଛନ୍ତି ରାଜ୍ୟରେ ବନ୍ୟାର ସ୍ଥିତି କ'ଣ ରହିଛି, ନଜର ପକାଇବା ପ୍ରେସମିଟ୍ ଉପରେ। ହଁ, ପାଖି ଅଛି, କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ, ଏବଂ ଯେହେତୁ ମହାନଦୀର ବନ୍ୟା ଏଇ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, କେନ୍ଦ୍ରାପଡ଼ା ଏଇ ସ୍ଥିତିରେ ରହିବ। ଆଳିରେ ପ୍ରାୟତଃ ସବୁ ଆମେ ସାଇଟ୍ ଦେଖୁଛୁ, ଆଳି ସାଇଟ୍ରେ ବି ଆଳିର ଯେତେ ଅଛି ଆମର ଜି ଡି ସାଇଟ୍ ଅଛି, ପ୍ରତ୍ୟେକରେ ସ୍ଥିତି ସମାନ ଅଛି, ସ୍ଥିର ଅଛି। ଆଉ ଆଳିରେ ଆଉ ଗୋଟେ କଥା ହେଉଛି, ଆଳି ଟିକିଏ ବଢ଼ିବ, କାହିଁକିନା ଆମେ ଯେତେବେଳେ ପାଇବା ବ୍ରାହ୍ମଣୀର ପାଣି ଆସିଯିବ, ରେଙ୍ଗାଲି ପାଣି, ସେଠି ଆଉ ଟିକିଏ ବଢ଼ିବ। କିନ୍ତୁ ଆଳିର ଆଜି ଗୋଟେ ଭଲ କଥା ଆମେ ଲକ୍ଷ୍ୟ କରିଛୁ ଯେ ଡିସଚାର୍ଜ ଯେଉଁଟା ରହିଥିଲା, ଦୁଇ ଦିନ ଧରିକି ଯାଇପାରୁନଥିଲା, ଆଜି ଟିକିଏ ଅଧିକ ଡିସଚାର୍ଜ ହେଉଛି ବୋଲି ଆମର ଫିଲ୍ଡରୁ ଆମର ସିନିୟର ଇଞ୍ଜିନିୟର ଯିଏ ଅଛନ୍ତି ସେଠି ସେ ଜଣାଇଛନ୍ତି।
ଯେ ବର୍ତ୍ତମାନ ଟିକେ ଡିସଚାର୍ଜ ଅଧିକା ଚାଲିଛି, ସୋ ଚାଲିଛି, କିନ୍ତୁ ଆଗକୁ ପୁଣି ତ ପୂର୍ଣ୍ଣମୀ ଆସୁଛି, ଆଉ ଟିକେ ଡିସଚାର୍ଜ କମିବ, ତେଣୁ ପାଖାପାଖି ଏଇ ଅବସ୍ଥା ହିଁ ରହିବ। ମିଡିୟମ୍ ଫ୍ଲଡ୍ ତ ଚାଲିଛି ମହାନଦୀରେ, ଯେତେବେଳେ ଆମେ 4 ଲକ୍ଷ 5 ଲକ୍ଷ ଉପରକୁ ଗଲେ ମିଡିୟମ୍ ଫ୍ଲଡ୍ ତ ଚାଲିଛି, ଲୋରୁ ମିଡିୟମ୍ ଫ୍ଲଡ୍ ଚାଲିଛି, ଏବଂ ଏଇଟା ହିଁ ଚାଲିବ, ସେଇ 1-2 ଲକ୍ଷରେ ବିଶେଷ ଫରକ ଆସିବ ନାହିଁ। ହଁ, ସେ ବଢ଼ିବାଟା ବି ପୁଣି କେତେ 7.5 ଲକ୍ଷ ଭିତରେ ବଢ଼ିବ, 7.5 ଲକ୍ଷ ପର୍ଯ୍ୟନ୍ତ ଯିବ, ଆଉ 8 ଲକ୍ଷ ଆମେ ଭାବୁଥିଲୁ, ଯେଉଁ କହୁଥିଲୁ 8 ଲକ୍ଷ ବୋଲି ସରକାର ବି ଆଗରୁ ଇଏ କରିଥିଲେ, ସେ ପର୍ଯ୍ୟନ୍ତ ଗଲାଭଳି ଲାଗୁନି, କାହିଁକିନା ଆଉ ତ ହୀରାକୁଦରୁ ପାଣି ଆସିବାର ନାହିଁ, ଯେହେତୁ ଉପରମୁଣ୍ଡ ବର୍ଷା କମିକି ଜଳସ୍ତର କମିଗଲାଣି, ଆଉ ଆସିବାର ନାହିଁ, ତେଣୁ ଏଇ ସ୍ଥିତି ବଜାୟ ରହିବ। ନାଇଁ, କେଉଁଠି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଏହି ପ୍ରକାର ଯେହେତୁ ଏଇଟା ଗୋଟେ ଆମେ ଯାହା କହିବା କ'ଣ ନା ଷ୍ଟେଡି କଣ୍ଡିସନକୁ ଆସିଗଲାଣି, ଏମିତି ତଳ ଅଞ୍ଚଳରେ ପାଣି ରହିବ, ଧୀରେ ଧୀରେ ପାଣି ନିଷ୍କାସନ ହେବ। ଆପଣ ଯାହା ଦେଖୁଛନ୍ତି ସେଇଆ ଚାଲିଛି, ଏବେ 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 ପରିସ୍ଥିତି ଯାହା ଅଛି ପ୍ରାୟତଃ ସେଇଆ ରହିବ। ସେଇଟା ତ SRC କହିବ, ସେଇଟା ଆମର ଆସୁଛି ଏଠୁ SRC ଅଫିସରୁ ଆସୁଛି ଆଲର୍ଟନେସ୍। ନାଇଁ, ପାଣି ଯେଉଁ ପଶୁଛି କହୁଛନ୍ତି, ସେ ତ ସେଇ ହେଉଛି କଥା, ଯେଉଁ ନିଷ୍କାସନ ହେବାକୁ ସମୁଦ୍ରକୁ ନିଷ୍କାସନ ହେବା ପାଇଁ ଯେଉଁ ଗୋଟେ ପ୍ରାକୃତିକ ପ୍ରକ୍ରିୟା ରହୁଛି, ସମୁଦ୍ର ଟାଇଡାଲ ରହୁଛି, ଆମର ନଈମାନେ ଟିକେ ତଳ ଲେବଲରେ ପାସ୍ କରୁଛନ୍ତି, ଡିସଚାର୍ଜ ଡିଲେ ହେଉଛି, ସେଇଥିପାଇଁ ଯାହା ପାଣି ଯାଇପାରୁନି ରହୁଛି, ସେଇ ସେମିତି ପାଣି ରହିବ। ଆଉ ଯେଉଁ ଗାଁମାନଙ୍କରେ କହୁଛନ୍ତି ତଳ ଗାଁମାନଙ୍କରେ ପାଣି ପଶିଛି ବୋଲି, ସେ ଯେତେବେଳେ ସମୁଦ୍ର ଇଏ ହେବ ଠିକ, ମାନେ ଟାଇଡାଲ ଏଫେକ୍ଟ ଟିକେ କମିଯିବ, ଆସ୍ତେ ଆସ୍ତେ ପାଣି ବାହାରିବ। ଶୁକ୍ରବାର ରାତିରେ, ହଁ ଶନିବାର ସକାଳ, ନାହିଁ ଆପଣ ଦେଖନ୍ତୁ, ଇଏ ବ୍ରାହ୍ମଣୀ ଆଉ ଆମର ମହାନଦୀ, ବ୍ରାହ୍ମଣୀ ଆଉ ମହାନଦୀ ମୁଖ୍ୟତଃ ଏଇ ଯେଉଁ 5ଟି ଜିଲ୍ଲା ଆମେ କହୁଛୁ, 5ଟି ଜିଲ୍ଲା ତ ନୁହେଁ, ଆମର ଯାଜପୁର ଆସୁଛି, କଟକର ଆସୁଛି, କେନ୍ଦ୍ରାପଡ଼ା ଆସୁଛି, ଏଇଠି ତ ଜିଲ୍ଲା ଆଉ ମୁଖ୍ୟତଃ ଏଇ ଜିଲ୍ଲାମାନଙ୍କରେ ଆସୁଛି ଆଉ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାଣି କମିବାର ଗୋଟେ ଟ୍ରେଣ୍ଡ ଆସିଗଲାଣି, ଏବଂ ଆମେ ବର୍ତ୍ତମାନ ଯେଉଁ ଆପଣଙ୍କୁ କହିଲି 628.79ରେ ଆମେ ଅଛୁ, ଆଉ ଟିକେ ଆମେ ତାକୁ ଅନୁଧ୍ୟାନ କରିବୁ, କାହିଁକିନା ଆମକୁ ପୁଣି ଆଗକୁ ଅଛି ଆମର ଯେଉଁ ଆମର ରିଜର୍ଭର ଅପରେସନଟାକୁ ଦେଖିବୁ, ସବୁ ଦେଖିକି ଆମେ ଗେଟ୍ ବନ୍ଦ କରିବାର ଡିସିସନ ନେବୁ। ଆଜି ଯଦି ହେବ ଆମେ ଆଉ ଟିକେ ଏବେଠୁ କହି ହେବ ନାହିଁ, ଆଉ ଟିକେ ସମୟ ଆମେ ନେଇକି ତାକୁ ଅନୁଧ୍ୟାନ କରି ପରିସ୍ଥିତିକୁ ଦେଖିବୁ। ଆଉ ଯଦି ଗେଟ୍ ବନ୍ଦ କରିବାକୁ ହେବ, ତାହେଲେ ଗେଟ୍ ବନ୍ଦ କରିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେଇ ଅପରେଟିଂ ପ୍ରୋସିଜିଓରରେ ଗେଟ୍କୁ ବନ୍ଦ କରାଯିବ। ଜଳସମ୍ପଦ ବିଭାଗର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ, ସର୍ବୋଚ୍ଚ ଯନ୍ତ୍ରୀ ଯିଏ ରହିଛନ୍ତି ଧୀରେନ୍ ସାମଲ, ସେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ସ୍ଥିତିର ଅନୁଧ୍ୟାନ କରାଯାଉଛି ଏବଂ ସେ ହିସାବରେ ନିଷ୍ପତ୍ତି ଗ୍ରହଣ କରାଯାଉଛି, ରାଜ୍ୟରେ କେଉଁ ଜାଗାରେ କିଭଳି ବନ୍ୟା ସ୍ଥିତି ଅଛି ସେ ଉପରେ ମଧ୍ୟ ତଥ୍ୟ ରଖୁଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଯାଜପୁର NH-16 କଡ଼େଇ ଛକ ନିକଟରେ ଗ୍ୟାସ୍ ଗାଡ଼ି ସହିତ ବାଇକ୍ ଧକ୍କା ହୋଇଛି, ଜାତୀୟ ରାଜପଥରେ ଗ୍ୟାସ୍ ଲିକ୍ ହୋଇଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ଭାରତ ପେଟ୍ରୋଲିୟମ ଗ୍ୟାସ୍ ଗାଡ଼ିଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ଏ ସମୟରେ କଡ଼େଇ ଛକ ନିକଟରେ ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ଟି ଗାଡ଼ି ତଳେ ପଶିଯିବା ଫଳରେ ଗ୍ୟାସ୍ ଗାଡ଼ିର ଟାୟାରଟି ଫାଟିଗଲା, ଯାହାଫଳରେ ବାଇକ୍ରେ ଥିବା 2 ଜଣ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ଗ୍ୟାସ୍ ଗାଡ଼ିରୁ ଗ୍ୟାସ୍ ଲିକ୍ ହେବାରେ ଲାଗିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଜାତୀୟ ରାଜପଥରେ ଗୋଟିଏ ଲେନ୍ରେ ଗାଡ଼ି ଯିବା ଆସିବା କରୁଛି। ଜାତୀୟ ରାଜପଥର ଗୋଟିଏ ପାଖରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଆର ପାଖରେ ଗାଡ଼ି ଚଳାଚଳ ଜାରି ରହିଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଉପସ୍ଥିତ ରହିଛି ଏବଂ ପୁରା ଘଟଣାର ଅନୁଧ୍ୟାନ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ପରମେଶ୍ୱର ବେଉରିଆ
जाजपुर प्रतिनिधि फोन लाइन आम सहित जोड़ी होती परमेश्वर जेभली भाव में आज जानते दुईज गुरुतर बड़चणा डाक्तखाना भर्ती होती स्वास्थ्यावस्था केमती रही वर्तमान पुलिस सेठे आसी पहुंची ट्राफिक रे किसी समस्या हो गैस लिक हे देखु आज सका दसटा समय NH-16 कड़े छक निकट में जहाँ चंडीखोल पाखापाखि अंचल रही गोटे बाइक गोटे गैस गाड़ी जहाँ चंडीखोल अभिमुखे आसते धक्का देते फल गैस गाड़ी गैस लिकेज होता से जो बाइक चालक दुज थे गुरुतर थे प्राथमिक अवस्था से जो बड़चणा जो रही गोष्ठी स्वास्थ्य केन्द्र से पठा जाता और गाड़ी जो गैस गाड़ी रही गैस लिक होता और निया लगे तो स्थानीय दमकल बाहन पहुंची नियत करतमान सुधा से भाई किसी अप्रीतिकर परिस्थिति घटे ना और ट्राफिक व्यवस्था ठीक रही आमको स्थानीय पुलिस प्रशासन पक्ष सूचना मिली निश्चित भाव तो ये घटना घटा पर वर्तमान पुलिस प्रशासन सेठे रही यातायात तो स्वाभाविक हाँपाई आते समय लगे जहाँ आप सूचना दूसरे गोटे पाख जाम रही अपर पक्ष गाड़ी चलाचल कर देखु जो ट्राफिक व्यवस्था रही सुदृढ़ करने वर्तमान स्थानीय प्रशासन पक्ष जोरदार उद्यम कर सबुठ बड़ कथा हूँ जेहतु गैस गाड़ी में गैस भरिकी रही है तेणुकरणसी विपदर सम्मुखीन होगा पूर्व स्थानीय फायर अफिसर मैंने घटनास्थल में पहुंचती किभली सेफ्टी सहित निजी अन्यत्र स्थानांतरित करोरदार प्रयास जो ट्राफिक व्यवस्था रही ट्राफिक व्यवस्था को स्थानीय प्रशासन व पुलिस प्रशासन पक्ष नजर रखा जाए किपर भाव में गाड़ी जातायात असुविधा हेनी कारण 16 नंबर जातीय राजपथ टी बहुत गुरुत्वपूर्ण और संवेदनशील जातीय राजपथ जहां चेन्नई रु कोलकाता को जोगाजोग कर राजपथ को किपर संपूर्ण रूप से ट्राफिक व्यवस्था रखा किपर भिड़ न हो स्थानीय पुलिस प्रशासन जोरदार प्रयास कर स्थानीय पुलिस प्रशासन जोरदार प्रयास कर ट्राफिक व्यवस्था नियंत्रण करने जबकि कौन से समस्या न उपजे यातायात स्वाभाविक भाव में हम से मध्य चेष्टा जारी रही बहुत बहुत धन्यवाद परमेश्वर सविशेष आलोचना मयूरभंज बारीपदारे हाथी आतंक सहर भितर दंता हाथी प्रवेश को नहीं लोकमाने आतंकित होती एक हाथी सामाखुंटा ब्लॉक अधीन मोहुलिया संरक्षित जंगल रु बारीपदा सहर सुनामुही अंचल रे प्रवेश करथिला स्थानीय लोक हाथी को देखी वन विभाग को खबर देले वन विभाग रे एक टीम घटनास्थल रे पहुंची हाथी उपरे तीक्ष्ण नजर रखिबा सह हाथी को जनबसति ठारु दूर को नेबा पई चेष्टा जारी रखिछि हाथी जोगो सहर रो अनेक अंचल रे विद्युत सरबराह बंद रहिछि तेबे दंता हाथीटी कोनोसी कारणवशत रास्ता भूली गोठ छड़ा होई सहर भितर को प्रवेश करथिबा अनुमान करा जाउछि सेपटे अनुगुल जिला जरपड़ा बनांचल ओगी गाँव में किछि दिन हेबो दंता हाथी घूरी बुलुवा देखा मिली जहाँ को नहीं ग्रामवासी आतंकित तो विभागीय कर्मचारी पहुंची हाथी को घोड़ाइबा उद्यम करुथिले भी विफल होती खाद्य अन्वेषण में हाथी गाँ मुहां होता देखा मिली वन विभाग पक्ष गाँव में हाथी घोड़ाइबा विधिवत पदक्षेप निया स्थानीय लोक अभियोग आ चारि दफा दाबी रे ट्रक मालिक संघ पक्ष आज 12 घंटिया सुंदरगढ़ सहर बंद पालन करा जाउछि सका 6 12 घंटिया बंद पालन आरंभ होइछि फलरे दुकान बजार बंद सहर राणी बगीचा टोल गेट कॉलेज बाईपास अवरोध करिसेंते आंदोलनकारी पिकेटिंग करी रास्ता अवरोध करथिबा देखिबा को मिलिछि ट्रक मालिक संघर कर्मकर्ता रास्ता को अवरोध करिसेंते गाड़ी मोटर चलाचल बंद रहिछि पूर्वरु ट्रक मालिक माने राज्य परिवहन मंत्री को भेटी निजर दाबी उपस्थापन करथिले जिलापाल ए संपर्क में विचार कर निष्पत्ति नेबे बोली देथिले प्रतिश्रुति किंतु समाधान कौनसी पंथा बाहरी नथिबारु ट्रक मालिकों भितर असंतोष बढ़ी चलिछि आज प्रधानमंत्री नरेंद्र मोदी एकस्तरीतम जन्मदिन से बड़ विश्वविद्यालय तथा विदेश में पाठ पढ़ी ना सत किंतु देशर गरीब जनता अनुभव और अनुभूतिर से प्रतिच्छवि गरीब कल्याण योजना आज अवहेलित निष्पेषित हृदय को स्पर्श कर
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲି ଦେଶରେ ନୁହେଁ ସମଗ୍ର ବିଶ୍ୱରେ ଲୋକପ୍ରିୟ। 75 ବର୍ଷର ଗଣତନ୍ତ୍ର ଓ ବିକାଶର ଯାତ୍ରାରେ ଦେଶର ନେତୃତ୍ୱ ଅନେକ ପ୍ରଧାନମନ୍ତ୍ରୀ ନେଇଛନ୍ତି। ବିକାଶରେ ନୂଆ ଫର୍ଦ୍ଦ ଯୋଡ଼ି ନାହାନ୍ତି ଏମିତି କଥା ନୁହେଁ, ଦେଶ ବହୁ ଦିଗରେ ପ୍ରଗତିର ରାସ୍ତାରେ ଆଗକୁ ବଢ଼ିଛି। ଆଜି ନିଜର 71ତମ ଜନ୍ମଦିବସ ପାଳନ କରୁଥିବା ପ୍ରଧାନମନ୍ତ୍ରୀ ମୋଦି ଦେଶର ଗରିବ ଅବହେଳିତ ନିଷ୍ପେଷିତଙ୍କ ସେବାରେ ସବୁଠୁ ଅଧିକ ଫଳପ୍ରଦ କାମ କରିଛନ୍ତି। ସେଥିପାଇଁ ତ ମୋଦିଙ୍କୁ କୁହାଯାଉଛି ଗରିବ କଲ୍ୟାଣର ମହାନାୟକ। ଗରିବୀକୁ ବୁଝିଥିବା ମୋଦି ଆରମ୍ଭ କରିଥିଲେ ଜନଧନ ଯୋଜନା। ସବୁ ଗରିବ ମହିଳାଙ୍କ ପାଖରେ ସରକାରୀ ଟଙ୍କାରେ ମୋଦି ପହଞ୍ଚାଇଥିଲେ ମାଗଣା ଗ୍ୟାସ୍ ସିଲିଣ୍ଡର। କରୋନା କାଳରେ ମୋଦିଙ୍କ ହାତ ଖୋଲା ଗରିବ ସହାୟତା ନୀତି କୋଟି କୋଟି ପରିବାରରେ ପହଞ୍ଚାଇଥିଲା ବଞ୍ଚିବାର ରାହା। ନିଜର ପ୍ରଭାବୀ ଜନସମ୍ବାଦ ମାଧ୍ୟମରେ ଗରିବଙ୍କର ହୃଦୟର ପ୍ରିୟତମ ହୋଇପାରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 71ତମ ଜନ୍ମଦିନ ଅବସରରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ମୋଦିଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ବିକାଶର ପ୍ରୟୋଗଶାଳା ହୋଇଛି ଓଡ଼ିଶା। ମହାମାରୀ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ, ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ସହ ମୌଳିକ ସୁବିଧା, ପୁଞ୍ଜିନିବେଶ, ଆକାଂକ୍ଷୀ ଜିଲ୍ଲାର ବିକାଶ, ସର୍ବଦା ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଆମ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତ ସରକାର ଦେଶର ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦେଇ ନୂଆ ଭାରତର ଭିତ୍ତି ପକାଇଛନ୍ତି। ସଡ଼କ, ରେଳ, ବନ୍ଦର, ବିମାନ ସେବା ଆଦି ସମ୍ପ୍ରସାରଣ ଓ ନୂତନତ୍ୱ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିବସ ଏ ଅବସରରେ ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ ଦୀପଦାନ କରାଯାଇଛି। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ 71ଟି ଦୀପ ପ୍ରଜ୍ୱଳନ କରିଛନ୍ତି ବିଜେପି କର୍ମୀ। ଏ ସମୟରେ ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ସମେତ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମନ୍ଦାକିନୀ ପାତ୍ରଙ୍କର ସମେତ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଜୟନ୍ତୀ, ଏ ଜନ୍ମ ଦିବସରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୁବନେଶ୍ୱର ଜିଲ୍ଲାର ସମସ୍ତ ନେତୃବୃନ୍ଦ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶିଷ ମାଗୁଛୁ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ମୋଦିଙ୍କୁ ଦୀର୍ଘ ଜୀବନ ପ୍ରାପ୍ତ କରନ୍ତୁ, ସୁସ୍ଥ ନିରାମୟ ଜୀବନ। ଯେଉଁଭଳି ଭାବରେ ବିନା ଛୁଟିରେ କାର୍ଯ୍ୟ କରୁଛନ୍ତି 18 ଘଣ୍ଟା ଧରି, ସେ କାର୍ଯ୍ୟ ପ୍ରଭୁ ତାଙ୍କୁ କରାନ୍ତୁ। ଦେଶବାସୀଙ୍କର 134 କୋଟି ଦେଶବାସୀଙ୍କର କଲ୍ୟାଣ କରନ୍ତୁ। ଆଜିକା ଦିନରେ ମାଗିଛୁ, ଆଶିଷ ମାଗିଛୁ, ଆଶୀର୍ବାଦ ଭିକ୍ଷା କରିଛୁ। 71ତମ ଜନ୍ମ ଜୟନ୍ତୀରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କୁ ଦୀର୍ଘଜୀବୀ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘଜୀବୀ କରାନ୍ତୁ। ଏବଂ ଯେଉଁଭଳି ଭାବରେ ସେ ଦେଶ ସେବାରେ ଲାଗିଛନ୍ତି, ପୁରା ଗୋଟିଏ ଦିନରେ 17-18 ଘଣ୍ଟା ପରିଶ୍ରମ ଏବଂ ଦେଶବାସୀଙ୍କ ସାଙ୍ଗରେ ପୁରା ସେବାରେ ପୁରା ନିୟୋଜିତ କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରଭୁ ଲିଙ୍ଗରାଜ ତାଙ୍କର ଆହୁରି ଉନ୍ନତି କରନ୍ତୁ, ଦେଶବାସୀଙ୍କ ସାଙ୍ଗରେ ସେମିତି ଲାଗି ରହିଥାନ୍ତୁ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।